ନମସ୍କାର ଜୟ ଜଗନ୍ନାଥ। ଦେଖନ୍ତୁ ଆମ ବାଡ଼ିରେ ବଢ଼ିଆ ସୁନ୍ଦର ବାଇଗଣ ଗଛ ଗୁଡ଼େ ହେଇଛି। ସେଥିରେ ବଢ଼ିଆ ଭଲ ଭାବରେ ବାଇଗଣ ଗୁଡ଼ା ସତେଜ ହେଇଛି। ବଡ଼ଦେଇ ମସଲା ବାଟୁଛନ୍ତି। କଡ଼େଇ ଗରମ ହେଇଛି, ସେଥିରେ ଆଳୁକୁ ଲୁଣ ହଳଦୀ ଦେଇ ତେଲରେ ଭଲ ଭାବରେ ଭାଜିଦେଲି। ଆଳୁଟା ଶୀଘ୍ର ସିଝିବା ପାଇଁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଲି। ବାଇଗଣଟାକୁ ଭାଜି ଦେଇଛି। ତାପରେ କ'ଣ କର ନା କଡ଼େଇ ଗରମ ହେଇଯାଇଛି, ସେଥିରେ ପିଆଜଟା ଭାଜି ହେଇଗଲାଣି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜ ଲଙ୍କା ଜିରା ବଟା ମସଲାଟାକୁ ଦେଇ ଭଲ ଭାବରେ କଷିଦେଲି। ମସଲା ଏବେ ହେଇଗଲା, ସେଥିରେ ଲୁଣ ଟିକେ ପକେଇକି ଟମାଟୋ ଦେଲି। ଟମାଟୋ କଷିଗଲା ପରେ ଆଳୁ ବାଇଗଣ ଭାଜିକି ରଖିଥିବା ସେ ପରିବା ଗୁଡ଼ିକ ଦେଇ ସେଥିରେ କଷିଦେଲି। ଅଣ୍ଡାଟା ସିଝେଇକି ରଖିଥିଲି, ସେଥିରେ ଭଲ ଭାବରେ ଭାଜିଦେଲି। ଆଳୁ ବାଇଗଣ ଯେଉଁ ପରିବା ସେଥିରେ ପାଣି ଦେଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ବାଇଗଣର